ପିଲାମାନେ ତୁମମାନଙ୍କୁ ସ୍ୱାଗତ। ଆମେମାନେ ଗୁଣନ ପ୍ରକ୍ରିୟା ଜାଣିଥିଲେ। ଆଜି ଏକ ଗୁଣନ ପ୍ରଣାଳୀ ଜାଣିବା ଯାହାର ନାଁ ହେଲା ଲାଟାଇସ୍ ଗୁଣନ ପ୍ରଣାଳୀ। ଗୁଣନ କରିବା ଆମେ 325 ଗୁଣନ 45। ପ୍ରଥମେ ଲେଖିବା 325 45 ଲେଖିବା ଏଠି 4 ଲେଖିବା 5। ଏହାକୁ ଆମେ 2 ଭାଗ ଲେଖାଏଁ କରିବା। ଉପରେ ରହିଲା ଦଶକ ଏକକ, ଦଶକ ଏକକ, ଦଶକ ଏକକ, ଦଶକ ଏକକ, ଦଶକ ଏକକ, ଦଶକ ଏକକ। ଆମେ ଯେତେବେଳେ ଗୁଣିବା ଏଇ ସଂଖ୍ୟାକୁ ଏଇ ସଂଖ୍ୟାରେ ଗୁଣିବା, ଦଶକ ଘରେ ଦଶକ ସଂଖ୍ୟା, ଏକକ ଘରେ ଏକକ ସଂଖ୍ୟା ଲେଖିବା। 4 ପଞ୍ଚା 20, 2 0, 4 ଦୁଣେ 8, ଏକକ ଘରେ 8, ଦଶକ ଘରେ କିଛି ନଥିବାରୁ ରହିଲା 0, 3 ଚଉ 12, ଦଶକ ଘରେ 1, ଏକକ ଘରେ 2। ଦ୍ୱିତୀୟ ସଂଖ୍ୟାଟି ଗୁଣିବା 5 ପଞ୍ଚା 25, ଦଶକ ଘରେ 2, ଏକକ ଘରେ 5, 5 ଦୁଣେ 10, ଦଶକ ଘରେ 1, ଏକକ ଘରେ 0, 5 3 15, ଦଶକ ଘରେ 1, ଏକକ ଘରେ 5। ଏଇଟିକୁ ଆମେ ବଢ଼େଇବା। 2ଟି ଗାର ମଧ୍ୟରେ ଥିବା ସଂଖ୍ୟାକୁ ଆମେ ମିଶାଣ କରି ଲେଖିବା। 5 ଅଛି 5 ଲେଖିଲେ, ଏଠି ଅଛି 2 2 ଲେଖିଲେ। ଏ 4ଟି ସଂଖ୍ୟାକୁ ଆମକୁ ମିଶାଇବାକୁ ହେବ। 2ଟି ଗାର ଭିତରେ ରହିଛି 11 11 ଭିତରେ ଆମକୁ ମିଶାଇବାକୁ ହେବ। 5 1 6, 8 6, 14 2 16, 16ରୁ 6 ରଖି ନେଲା 1, 1ଟା ଏଇ ପଟ ଘରେ ମିଶିବ। 1 2 3, 3 1 4, ଏଠି ରହିଛି 1, 1କୁ 1। ବର୍ତ୍ତମାନ ଗୁଣଫଳ ହେଲା 325 ଗୁଣନ 45। ଉତ୍ତର ଆସିଲା 14625। ବର୍ତ୍ତମାନ ଆମେ ଯଦି ଗୁଣିବା ଦେଖିବା ଠିକ୍ ଅଛି କି ନାହିଁ। 5 ପଞ୍ଚା 25, 5 ରଖି ନେଲା 2, 5 ଦୁଣେ 10, 2 12, 2 ରଖି ନେଲା 1, 5 3 15, 1 16, 4 ପଞ୍ଚା 20ରୁ 0 ରଖି ନେଲା 2, 4 ଦୁଣେ 8, 2 10ରୁ 0 ରଖି ନେଲା 1, 4 3 12, 1 13। ବର୍ତ୍ତମାନ ଦେଖ ଉତ୍ତର ଆସିଲା 325 45 14625। ଏଠି ବି ଆମେ ଲାଟାଇସ୍ ଗୁଣନ ସାହାଯ୍ୟରେ ଲେଖିଲେ 325 ଗୁଣନ 45 14625। ଏଇ ପଟୁ ଆମେ ଲେଖିବା। ଧନ୍ୟବାଦ।